ବଡ଼ ପୁରୁଣା ବଟଗଛ ଥିଲା। ସେ ଗଛ ଛାଇ ଦଉଥିଲା, ଫଳ ଦଉଥିଲା ଓ ପକ୍ଷୀମାନେ ସେଠାରେ ବସା ତିଆରି କରି ରହୁଥିଲେ। ସେଠାରେ ଏକ ଛୋଟ ଚିଡ଼ିଆ ରହୁଥିଲା, ଯାହାର ନାମ ଥିଲା ପିହି। ପିହି ସବୁଦିନ ଗୀତ ଗାଇ ଗଛକୁ ଖୁସିରେ ରଖୁଥିଲା, ଆଉ ଗଛର ଫଳ ଖାଇ ପିହି ବି ଖୁସିରେ ରହୁଥିଲା। ଗଛ ଖୁସି ହୋଇ କହୁଥିଲା, ପିହି, ତୁମ ଗୀତ ମୋ ପତ୍ର ଗୁଡ଼ିକ ନଚାଏ। ଦିନେ ବହୁତ ପବନ ହେଲା। ସେ ପବନରେ ଗଛ ଝୁଲି ଯିବାକୁ ଲାଗିଲା। ଗୋଟେ ଡାଳ ଭାଙ୍ଗିଗଲା। ପିହି ଭୟରେ ଥରୁଥିଲା। ଗଛ ପିହିକି କହିଲା, ଭୟ କର ନାହିଁ, ପ୍ରକୃତି ମୋର ପରୀକ୍ଷା ନଉଛି, ମୁଁ ଦୃଢ଼ ରହିବି। ପିହି ତାର ପକ୍ଷୀ ସାଙ୍ଗମାନଙ୍କୁ ଆଣି ଗଛ ଉପରେ ଗୀତ ଗାଇଲା ଆଉ ଗଛକୁ ବହୁତ ଭଲ ପାଇବା ଦେଲା। ଧୀରେ ଧୀରେ ଗଛରେ ନୂଆ ପତ୍ର, ଫୁଲ, ଫଳ ହେଲା। ପିହି ଆଉ ତା ସାଙ୍ଗମାନେ ସେଠାରେ ଖୁସିରେ ଘର କରି ରହିଲେ। ଗଛ ବି ପିହିର ଗୀତରେ ନାଚି ଉଠୁଥାଏ, ଆଉ ପିହି ଗଛର ଫଳ ଖାଇ ଖୁସିରେ ସେଠାରେ ଘର କରି ରହିଲା। ଏଥିରୁ ଆମେ ଶିଖିଲେ କି ଛୋଟ ପ୍ରେମ ଓ ଉତ୍ସାହ ବଡ଼ ସମସ୍ୟାକୁ ମଧ୍ୟ ଜିତିପାରେ।